अर्गस बिग ब्रेकिंग को स्वागत करछी मु नीलिमा जदि आमे देखिबा रेवेन्सर भिसिंग को निष्पत्ति काहे की बडत ला कारण जो जो निष्पत्ति लिए जाइतला कि कोरोना पॉजिटिव चिन्हट हेबा परे कैंपस भितरु 14 दिन पई जो ऑफलाइन क्लास रहिछि ताको बंद करा जीव किंतु हठा देखिया को मिला कि भिसिंग को निष्पत्ति राताराति बदली गला कोन चाप पडला कि उच्च शिक्षा सचिव शाश्वत मिश्रन कर तेबे चाप काहे की पडला असुविधा को टोइला जदि कोरोना पॉजिटिव पाला एबो जदि भिसी निष्पत्ति नेले कारण भिसी से जागर रहिछन्ते परिचालन जे करूछन्ते यूनिवर्सिटी को देखुछन्ते पिलांकर स्वास्थ्य अवस्था देखु सब जदि से निष्पत्ति नेले तले काहे की भिसी को निष्पत्ति को परिवर्तन पई भली चाप पडला ए चाप पछरे के तेबे आसंद सुनबा किछि कथोप कथन जो जो प्रसंग टी वर्तमान वायरल है छी सुन सुनंतु କାରଣ ଆମକୁ 14 ଦିନ ପର୍ଯ୍ୟନ୍ତ ଯଦି ବାହାରିଲା ଯୋଉଠି ଅଛି 14 ଦିନ ପର୍ଯ୍ୟନ୍ତ ସେଟାକୁ ତ ଆମ ରଖିବାକୁ ପଡିବ ସାନିଟାଇଜ କରିବାକୁ ପଡିବ ଅନଲାଇନ କ୍ଲାସ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରୁଛୁ ଆମର ଅଧ୍ୟାପକ ଅଧ୍ୟକ୍ଷ ମାନଙ୍କୁ ମଧ୍ୟ ଆମେ ସବୁ କହିଦେଇଛୁ ଯେ ଅନଲାଇନ କ୍ଲାସରେ ହଉଥିଲା କିଛିଟା ଯୋଉଟା ଅଫଲାଇନ ବର୍ତ୍ତମାନ ବନ୍ଦ ଅଛି 14 ଦିନ ପାଇଁ କ୍ଲାସଟା ଆମେ ବନ୍ଦ କରୁଛୁ କାରଣ ଏକାଠି ପୁଣି ଆସିବେ ବୋଲି ସେଗୁଡା ଅନଲାଇନ ପାଇଁ ଆମେ ତାର ଷ୍ଟେପ୍ସ ନେଇ ସମସ୍ତ ହଷ୍ଟେଲ ଅଫଲାଇନ କ୍ଲାସ ହବ ନାଇଁ ଅଫଲାଇନ କ୍ଲାସ ବର୍ତ୍ତମାନ ପାଇଁ ବନ୍ଦ 14 ଦିନ ପର୍ଯ୍ୟନ୍ତ ବନ୍ଦ ଅଛି ଆଉ ଆଉଟସାଇଡର ମାନଙ୍କୁ ଆମେ ବନ୍ଦ କରିଦେଉଛୁ ନାଇଁ ବିଶ୍ୱବିଦ୍ୟାଳୟରେ ପାଠପଢା ତ ଚାଲିଛି ଆଉ ଚାଲିବ ଏଇ ଯେଉଁ ପିଲାମାନଙ୍କର ଭିତରୁ ଜଣେ ଦୁଇ ଜଣ ବାହାରିଲେ କୋଭିଡ ପଜିଟିଭ ସେଥିପାଇଁ କି ସାମୟିକ ଭାବରେ 25-26 ତାରିଖର ପରୀକ୍ଷା ଗୁଡ଼ିକ ସ୍ଥଗିତ କରାହେଇଛି ଆଉ ସେଗୁଡ଼ାକ ଆମେ ନେକ୍ସଟ ୱିକ୍ରେ କରିଦେବୁ ଆଉ ସବୁ ଆଜ୍ ୟୁଜୁଆଲ ଯେମିତି ଥିଲା ସେମିତି ରହିବ ହଁ ଅଫଲାଇନ୍ ଆମର ଏଇ ଯେଉଁ ମଙ୍ଗଳବାରଠୁ ସବୁ କ୍ଲାସ୍ ଯେମିତି ନର୍ମାଲ ହେବା କଥା ସେମିତି ହେବ ଗୋଟେ ପଟେ ଆପଣ ଶୁଣିଲେ ଭିସି ରହିଛନ୍ତି ଯିଏ ଅପରାଜିତା ଚୌଧୁରୀ ସେ ସ୍ପଷ୍ଟ ଭାବରେ କହୁଛନ୍ତି କରୋନା ପଜିଟିଭ କ୍ୟାମ୍ପସରୁ ଚିହ୍ନଟ ହେବା ପରେ 14 ଦିନ ପାଇଁ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ଅନଲାଇନ୍ କ୍ଲାସ୍ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଅଧ୍ୟାପିକା ଅଧ୍ୟାପକମାନେ ରହିଛନ୍ତି ପିଲାମାନଙ୍କୁ ସେମାନେ ଶିକ୍ଷାଦାନ କରିବେ ଆଉ ଗୋଟେ ପଟେ ଆପଣ ଶୁଣିଲେ UGPG ଅଧ୍ୟକ୍ଷ ଯିଏ ରହିଛନ୍ତି ସେ କିନ୍ତୁ କହିଛନ୍ତି କି ଅଫଲାଇନ୍ରେ କ୍ଲାସ୍ ହେବ ତେବେ କାହିଁକି ଭିସିଂ ଯଦି କୌଣସି ନିଷ୍ପତ୍ତି ନେଲେ କ୍ୟାମ୍ପସର ସୁରକ୍ଷା ଦୃଷ୍ଟିରୁ ପିଲାମାନଙ୍କ ଭବିଷ୍ୟତକୁ ନଜର ରଖି ପିଲାମାନଙ୍କ ସ୍ୱାସ୍ଥ୍ୟବସ୍ଥାକୁ ନଜର ରଖି ତାହେଲେ କାହିଁକି ତାଙ୍କ ନିଷ୍ପତ୍ତିକୁ ବଦଳାଗଲା କ'ଣ ରହିଥିଲା ପୁରା ଘଟଣାକ୍ରମ ଗୋଟେ ପଟେ ଭିସିଙ୍କର ରହିଛି ପ୍ରତିକ୍ରିୟା ଶୁଣିଲେ ଆଉ ଗୋଟେ ପଟେ UGPG ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ଶୁଣିଲେ ତେବେ ଏଇ ଆ ଭିତରେ ଏମିତି କ'ଣ ଘଟିଗଲା ଯେ ବାଧ୍ୟ ହୋଇକି ଭିସିଙ୍କ ନିଷ୍ପତ୍ତି ଉପରେ ଭାରି ପଡ଼ିଲା ଏବଂ ଭିସିଙ୍କ ନିଷ୍ପତ୍ତି ବଦଳିବା ପାଇଁ ଯାହା ଚର୍ଚ୍ଚା ହେଉଛି କି କ'ଣ ସଚିବ ପ୍ରେସର ପକେଇଲେ କି ତେବେ କ'ଣ ରହିଛି ଘଟଣାକ୍ରମ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଇମ୍ରାନ୍ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ୍ ଖାସ୍ କରି ଆପଣ ଯଦି ଦେଖିବେ କଟକ ହଉ ବା ଭୁବନେଶ୍ୱର ହଉ ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ୁଛି ତାକୁ ଦୃଷ୍ଟିରେ ରଖି ଭିସି ନିଷ୍ପତ୍ତି ନେଲେ କି 14 ଦିନ ପାଇଁ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ହଠାତ୍ ରାତାରାତି ଭିସିଙ୍କ ନିଷ୍ପତ୍ତି ବଦଳିଗଲା UGPG ଅଧ୍ୟକ୍ଷ କହିଲେ ନାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଅଫଲାଇନ୍ରେ ଯେଉଁ କ୍ଲାସ୍ ହେବ ତା ବନ୍ଦ ରହିଲା ଅନଲାଇନ୍ ହିଁ କ୍ଲାସ୍ ହେବ କ'ଣ ରହିଛି ପୁରା ଘଟଣାକ୍ରମ ଇମ୍ରାନ୍ ଦେଖନ୍ତୁ ନୀଳିମା ଆପଣ ଜାଣିଥିବେ କିଛିଦିନ ପୂର୍ବରୁ କଟକ ସହର ଭିତରେ ଯେତିକି ଶିକ୍ଷାନୁଷ୍ଠାନ ରହୁଛି ସେଠୁ କରୋନା ସଂକ୍ରମିତ ଚିହ୍ନଟ ହେଉଥିଲେ ତାପରେ ସେ ଚିନ୍ତା ବଢ଼ିଯାଇଥିଲା ସେ ଶିକ୍ଷାନୁଷ୍ଠାନକୁ CMC ପକ୍ଷରୁ ସିଲ୍ କରାଯାଉଥିଲା ଏବଂ ତାକୁ 10 ଦିନ କାହାକୁ 14 ଦିନ ଏମିତି କରିକି ବନ୍ଦ କରାଯାଉଥିଲା ଆପଣ ଜାଣିଥିବେ 2 ଦିନ ପୂର୍ବରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯେହେତୁ ତାଙ୍କ ଭିତରେ 2 ଜଣ ଛାତ୍ରୀ ରହିଛନ୍ତି ଏବଂ ଆଜି ଯେହେତୁ ଆଉ ଜଣେ ସଂକ୍ରମିତ ତାଙ୍କର ଯେଉଁ ଅଧ୍ୟାପିକା ଥିଲେ ଗେଷ୍ଟ ଫାକଲ୍ଟି ଗୋଟେ ବିଭାଗରୁ ସେ ଚିହ୍ନଟ ହୋଇଛନ୍ତି ଯଦି ଦେଖିବା ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପାଖାପାଖି 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାହାପରେ କ୍ୟାମ୍ପସ୍ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ UGPG ପରୀକ୍ଷା ଯେଉଁ ହେବାର ଥିଲା ତାରିଖ ନିର୍ଦ୍ଧାରଣ ହୋଇଥିଲା ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ଗତକାଲି ଆପଣ ଜାଣିଥିବେ ରେଭେନ୍ସାର ଯିଏ ଭାରପ୍ରାପ୍ତ କୁଳପତି ଅଛନ୍ତି ଅପରାଜିତ ଚୌଧୁରୀ ଯିଏକି ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ବର୍ତ୍ତମାନ ଅଛନ୍ତି ସେ ଯେହେତୁ ଭାରପ୍ରାପ୍ତ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସେ ଗତକାଲି ଯାହା ବୈଠକ ପରେ ନିଷ୍ପତ୍ତି ଦେଇଥିଲେ ବା ସୂଚନା ଦେଇଥିଲେ ଯେ 14 ଦିନ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ କ୍ୟାମ୍ପସ୍ ରହିଛି ତାହା ବନ୍ଦ ରହିବ ବାହାର ଲୋକ କି ଆସିକି ଭିତରେ ପ୍ରବେଶ କରିପାରିବେ ନାହିଁ ଏବଂ ଯେଉଁ ଅଫଲାଇନ୍ କ୍ଲାସ୍ ହେଉଛି ତାକୁ ବନ୍ଦ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ଏବଂ ଯେଉଁ ଅନଲାଇନ୍ କ୍ଲାସ୍ କେବଳ ହେବ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ UGPG ଯେଉଁ ପରୀକ୍ଷା ଥିଲା ତାକୁ ସେ କହିଥିଲେ ଯେ ବାତିଲ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥିତି ଯଦି ସ୍ୱାଭାବିକ ହେଲା ତାପରେ ନିଷ୍ପତ୍ତି ନେବ କିନ୍ତୁ ରାତାରାତି ପୁଣି ଥର ସେ ନିଷ୍ପତ୍ତି ବଦଳିଗଲା ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେହେତୁ କିଛି ଅଡ଼ିଓ ମଧ୍ୟ ଭାଇରାଲ୍ ହୋଇଥିଲା ଏବଂ କିଛି ଛାତ୍ରଛାତ୍ରୀଙ୍କର ଅଭିଯୋଗ ମଧ୍ୟ ଥିଲା ଯେ ସେମାନଙ୍କ ଭିତରେ ଭୟର ବାତାବରଣ ବର୍ତ୍ତମାନ ରହିଛି ଯଦିଓ ସେମାନେ ପରୀକ୍ଷା ଦେବେ ତାହେଲେ ତାର ଦାୟୀ କିଏ ହେବ ଯେହେତୁ ପାଖକୁ ଯିବି ଆସନ୍ତୁ ଯେଉଁ ଅଡ଼ିଓଟି ଭାଇରାଲ୍ ହୋଇଛି ଛାତ୍ରଛାତ୍ରୀଙ୍କ ଭିତରେ ଶୁଣିବା କି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଶୁଣନ୍ତୁ ଅଡ଼ିଓ You come back.
Sir, and who will be responsible if when I get COVID? That is not, I am not answerable for that. Exam to hoga, I have got the order to conduct the exam, so I am conducting the exam. Okay, thank you, sir. And you come back. Sir, and who will be responsible if when I get COVID? That is not, I am not answerable for that. Exam to hoga, I have got the order to conduct the exam, so I am conducting the exam. Okay, thank you, sir. ଛାତ୍ରଙ୍କ ଜୀବନ ପଛେ ବିପଦରେ ପଡ଼ୁ, କିନ୍ତୁ ଯେହେତୁ ଅର୍ଡର ଆସିଛି, ନିର୍ଦ୍ଦେଶ ଆସିଛି, ତେଣୁ ପରୀକ୍ଷା ନିଶ୍ଚିତ ଭାବରେ ହେବ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆସନ୍ତୁ, କିନ୍ତୁ କୋଭିଡ୍ ଯଦି ସଂକ୍ରମିତ ଆପଣ ହୁଅନ୍ତି ତାହେଲେ କୌଣସି ପ୍ରକାରେ ରେଭେନ୍ସା କର୍ତ୍ତୃପକ୍ଷ ଦାୟୀ ନୁହେଁ। ଏକଥା ସ୍ପଷ୍ଟ ହୋଇସାରିଛି। ଆପଣ ଶୁଣୁଥିଲେ ଏକ ଭାଇରାଲ ଅଡିଓ। ଇମ୍ରାନ, ଯେଉଁଠି ରେଭେନ୍ସା କର୍ତ୍ତୃପକ୍ଷ ହାତ ଟେକି ଦେଉଛନ୍ତି କି ଯଦି କୌଣସି ଛାତ୍ରଛାତ୍ରୀ କୋଭିଡ୍ ସଂକ୍ରମିତ ହୁଅନ୍ତି ତାହେଲେ ସେଥିପାଇଁ ସେ ଦାୟୀ ନୁହନ୍ତି, ତାହେଲେ କେଉଁଭଳି ଭାବରେ ପରୀକ୍ଷା ହେବ ଏବଂ ଯେହେତୁ ନିର୍ଦ୍ଦେଶ ଆସିଛି ସେଥିପାଇଁ ହିଁ ପରୀକ୍ଷା ହେବ, ଏଭଳି ନିଷ୍ପତ୍ତି କେମିତି ନେଉଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ? ନା କୌଣସି ପ୍ରକାର ଚାପ ପଡ଼ୁଛି କି? ତାହେଲେ ଚାପ କି ପ୍ରକାର ଚାପ? ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳି କି ପ୍ରକାର ଚାପ ପକାଯାଉଛି? ଦେଖନ୍ତୁ, ରେଣୁବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୋଟେ ବିଶ୍ୱବିଦ୍ୟାଳୟର ଦାୟିତ୍ୱ କୁଳପତିଙ୍କୁ ଦିଆଯାଇଥାଏ, ସେ ତାର ସ୍ଥିତି ପରଖନ୍ତି, ସେ ତାର ସବୁ ସ୍ଥିତି ବିଷୟରେ ଜାଣନ୍ତି ଏବଂ ସେ ସବୁ ନିଷ୍ପତ୍ତି ନିଅନ୍ତି। ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ଅଛି, କ'ଣ ବାତାବରଣ ରହିଛି ବିଶ୍ୱବିଦ୍ୟାଳୟରେ ବା କ୍ୟାମ୍ପସ୍ ଭିତରେ। କିନ୍ତୁ ଅନ୍ୟପଟେ ଦେଖିବେ ଉଚ୍ଚଶିକ୍ଷା ସଚିବ ଯିଏ ରହିଛନ୍ତି ଶାଶ୍ୱତ ମିଶ୍ର, ସେ ଯଦିଓ ଚାପ ପକାଇଛନ୍ତି ଏବଂ ରାତାରାତି ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ ଆଜି CCD ଯିଏ ରହିଛନ୍ତି ସେ କହିଲେ କି ପରୀକ୍ଷା ବି ହେବ, କ୍ଲାସ୍ ବି ହେବ, ତାହେଲେ ନିହାତି ଭାବରେ ଏଇଟା ଗୋଟେ କୋଟି ଉପର ଲେବୁଲ ଚାପ ପଡ଼ୁଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଭୟ ରହିଛି, ଦ୍ୱନ୍ଦ୍ୱ ରହିଛି। ଏବଂ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ କ'ଣ କହୁଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ରେ ଆପଣଙ୍କର ଯେଉଁ କରୋନା ସଂକ୍ରମିତ ଚିହ୍ନଟ ହେଲେ, ତାପରେ ଦ୍ୱନ୍ଦ୍ୱ ଲାଗିଲା, କୁଳପତି ଗୋଟେ ପଟେ କହିଲେ କି ପରୀକ୍ଷା କ୍ୟାନସଲ୍ ହେବ, 14 ଦିନ ପାଇଁ ଅଫ୍ଲାଇନ୍ କ୍ଲାସ୍ ଯେଉଁ ବନ୍ଦ ହେବ, ଅନ୍ଲାଇନ୍ କ୍ଲାସ୍ ହେବ, ତ ଦ୍ୱନ୍ଦ୍ୱ ଗୋଟେ ଲାଗି ରହିଥିଲା। ଆପଣଙ୍କ ମନ ଭିତରେ କ'ଣ ଦ୍ୱନ୍ଦ୍ୱ ଲାଗି ରହିଛି ପ୍ରଥମ ପରୀକ୍ଷା ଆଉ କରୋନାକୁ ନେଇ? ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ କିଛି ସ୍ପଷ୍ଟ ଭାବରେ ଜଣାଇ ନାହିଁ, ଆଉ କରୋନା ବାହାରିବା ପରେ ଛାତ୍ରଛାତ୍ରୀମାନେ ତାଙ୍କ ଦ୍ୱନ୍ଦ୍ୱରେ ଥିଲେ କି ସେ ପରୀକ୍ଷା ଦେବେ କି ନ ଦେବେ, ଆଉ ରେଭେନ୍ସା କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ କିଛି ବି ଜଣାଇ ନଥିବାରୁ ପିଲାମାନେ ଘରକୁ ପଳାଇଛନ୍ତି, ଆଉ ସେମାନେ ଦ୍ୱନ୍ଦ୍ୱରେ ଥିବାରୁ ଏବେ ଯେଉଁ ଘରେ ଅଛନ୍ତି ସେମାନେ ସେ କେମିତି ଫେରିବେ, ଯେଉଁମାନେ ଯାଇଛନ୍ତି ଭାରି ସେମାନେ କେମିତି ପରୀକ୍ଷା ଦେବେ, ତା'ର ବ୍ୟବସ୍ଥା କରିବାକୁ ରେଭେନ୍ସା ୟୁନିଭର୍ସିଟି ତାଙ୍କୁ ରେଭେନ୍ସା ୟୁନିଭର୍ସିଟିକୁ ଅନୁରୋଧ। ନିଲିମା, ଯେଉଁ କଥା କହୁଥିଲା ଆମ ସହିତ ଆରୋଗ୍ୟ ଛାତ୍ରୀ ଅଛନ୍ତି, ଯେଉଁ କଥା କୁହାଯାଉଛି ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଯେଉଁ ଭୟ ରହିଥିଲା ୟା ପୂର୍ବରୁ ମଧ୍ୟ ଘୋଷଣା ଯାଇଥିଲା, ଅନେକ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିକି ଘରକୁ ପଳାଇଛନ୍ତି, ଯେହେତୁ ପୁଣି କୁହାଯାଉଛି ଯେ ପରୀକ୍ଷା ହେବ ପୁଣି କ୍ଲାସ୍ ହେବ, କ'ଣ ରହୁଛି ଆପଣଙ୍କ ପ୍ରଶ୍ନ, କ'ଣ ରହିବ, କ'ଣ କହିବେ ଆପଣଙ୍କ କର୍ତ୍ତୃପକ୍ଷ? ଦେଖନ୍ତୁ, ଏବେ ତ କରୋନା ସ୍ଥିତି ଦେଖୁଛନ୍ତି, ଆମେ ଯେଉଁ ହଷ୍ଟେଲରେ ରହୁଛୁ ତା ପଛ ହଷ୍ଟେଲରେ ଏମିତି ବାହାରିଛନ୍ତି 2-3 ଜଣ, ତା'ପରେ ଆମକୁ ବି ବହୁତ ଭୟ ଲାଗୁଛି। ଏମିତିକି ଆମକୁ କୁହାହଉଥିଲା କି ଘରକୁ ପଳାଅ, ବାକି ଆମେ ଏକ୍ଜାମ୍ ଟେନସନ୍ରେ ଯେହେତୁ କିଛି କଥା କ୍ଲିଅର୍ ହେଇନଥିଲା ଆମେ ଯାଇ ବି ପାରିଲୁନି, ବାକି କିଛି ପିଲା ପଳାଇ ଯାଇଛନ୍ତି। ତ ସେଇଟା କାଲି ରାତିରେ କହୁଛନ୍ତି ହଁ ଏକ୍ଜାମ୍ ହେବ, ପୁଣି ଟିଚର୍ସ ମାନେ ମେସେଜ୍ କରୁଛନ୍ତି କାଲି 8ଟାରେ ଏକ୍ଜାମ୍ ହେବ, ଯେଉଁମାନେ ପଳାଇ ଯାଇଛନ୍ତି ତାଙ୍କ କଥା ତ ଆମକୁ ଜଣା ବି ନାହିଁ। ସେ ଯଦି ଆମକୁ ସେତିକି ସିଓରରେ କହିଥାନ୍ତେ ଆଗରୁ କି ନାହିଁ ଏକ୍ଜାମ୍ ହେବ, ତ ଆମେ କିଛି ପଢ଼ାପଢ଼ି କରିଥାନ୍ତୁ, ତ ଯେହେତୁ ଇଏ ଆମେ ଭୟରେ କିଛି ପାଠ ପଢ଼ି ବି ପାରୁନାହୁଁ। ଆପଣ ପ୍ରସ୍ତୁତ ଥିଲେ ପରୀକ୍ଷା ପାଇଁ, ପୁରାପୁରି ଭାବରେ ପ୍ରିପେୟାର ହୋଇଥିଲେ, କିନ୍ତୁ ଦ୍ୱନ୍ଦ୍ୱ ଯେତେବେଳେ ଆରମ୍ଭ ହେଲା ପ୍ରଥମେ କୁହାଗଲା କି ପରୀକ୍ଷା ହେବନି, ବନ୍ଦ ହେବ, ପୁଣି କୁହାଯାଉଛି ପରୀକ୍ଷା ହେବ, ଏହାରି ଭିତରେ ଆପଣ କେତେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଅଛନ୍ତି ନିଜ କ୍ୟାରିୟରକୁ ନେଇ? ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ଏକ ତ ଡିସାଇଡ଼୍ ହୋଇପାରୁନି, ଆମକୁ ଗୋଟେ 5 ମିନିଟ୍ ଛାଡ଼ି 5 ମିନିଟ୍ ଗୋଟେ ଡିସିସନ୍ ନିଆହେଉଛି। ଆମକୁ କୁହାହେଇଥିଲା କି 14 ଦିନ ଯାକେ ଏକ୍ଜାମ୍ ପୋଷ୍ଟପୋନ୍ କରାହେଇଛି, ଫେର୍ କହିଲେ କି ଏକ୍ଜାମ୍ ସବୁ ରିସିଡ୍ୟୁଲ୍ ହେବ କି ହେବ। ଦେଖନ୍ତୁ, କରୋନା ସ୍ଥିତିକୁ ନେଇକି ଆମ ଡିପାର୍ଟମେଣ୍ଟର ଯାହା ଷ୍ଟ୍ରେନ୍ଥ ସବୁଠୁ ଅଧିକା ଅଛି, ତ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି, ତ କୌଣସି ଭାବରେ ରେଭେନ୍ସା ଏଇସବୁ ଦିଗରେ ଡିସିସନ୍ ନେଇପାରୁନି ଠିକ୍ସେ। ନିର୍ମା, ଆପଣ ପ୍ରତିକ୍ରିୟା ଶୁଣିଥିଲେ ଆମ ସହିତ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଯେ ସିଧାସଳଖ କଥା ଯେଉଁ କହୁଛନ୍ତି, ସେମାନଙ୍କ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ରହିଛି, ସେମାନଙ୍କ ମନ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ଭୟ ରହିଛି, କାହିଁକିନା ଯେତେବେଳେ ଆପଣ ଜାଣିଥିବେ କୁଳପତି ସବୁ ନିଷ୍ପତ୍ତି ନିଅନ୍ତି, ତାପରେ ଯେହେତୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କର ଚାପ ପଡ଼ିଲା ଏବଂ ରାତାରାତି ନିଷ୍ପତ୍ତି ବଦଳିଗଲା ଏବଂ ଆଜି CCD ବା ତାଙ୍କର ପରୀକ୍ଷା ନିୟନ୍ତ୍ରକ ଯିଏ ରହିଛନ୍ତି ସେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଇଛନ୍ତି, ଏବଂ ଗୋଟେ କଥା ପୁଣି ସ୍ପଷ୍ଟ ସେମାନେ କହିଛନ୍ତି ଯେ ରାତାରାତି କାହିଁକି ବଦଳିଲା? ଛାତ୍ରଛାତ୍ରୀଙ୍କ କଥା ବି ଆମେ ଶୁଣିଲେ କି ସେମାନେ ବି କନଫ୍ୟୁଜ୍ କି ସେମାନେ ପରୀକ୍ଷା ଦେବେ ନା ପରୀକ୍ଷା ଦେବେନି। ଯେଉଁ ସ୍ଥିତି ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ୍ରେ, ଖାସ କରି କରୋନାକୁ ନେଇ, ତ ସେମାନେ ବି ସନ୍ଦେହାନ ବର୍ତ୍ତମାନ। ପିଲାଙ୍କ ସହିତ ଏ ଖେଳ କାହିଁକି, କାହିଁକି ରାତାରାତି ବଦଳିଗଲା ଏ ନିଷ୍ପତ୍ତି, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ ନିଳିମା, ସବୁଠୁ ବଡ଼ କଥା ହେଲା ଯେହେତୁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗୋଟେ ରହୁଛି, ଗୋଟେ ଜୀବନ ଗୋଟେ ରହୁଛି, କାହିଁକି ନା ଏଠି ଜାଣିଥିବେ ଆପଣ କ୍ୟାମ୍ପସ୍ ଭିତରେ ଯେତେବେଳେ କରୋନା ସଂକ୍ରମିତ ବାହାରିଲେ ସ୍ୱତନ୍ତ୍ର ଭାବରେ କହିପାରିବା ସାଇକୋଲୋଜି ଡିପାର୍ଟମେଣ୍ଟରେ, ଏବଂ ସେଠି ଯେ ଗେଷ୍ଟ ଫାକଲ୍ଟି ଥିଲେ ପ୍ରଥମେ ସେ ସଂକ୍ରମିତ ହେଲେ ଏବଂ ତାଙ୍କ ସଂସ୍ପର୍ଶରେ ଯେତିକି ଛାତ୍ରଛାତ୍ରୀ ବା ଯେତିକି ଅଧ୍ୟାପକ ଅଧ୍ୟାପିକା ଆସିଥିଲେ ସେମାନଙ୍କୁ ସଂଗ୍ରହରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା, ଏବଂ ତାପରେ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କର ଟେଷ୍ଟ ହେଲା ଏବଂ ତାଙ୍କ ଭିତରୁ ଦୁଇ ଜଣ ବାହାରିଲେ, ଯେହେତୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇଟି ଛାତ୍ରୀବାସରୁ ବା ଛାତ୍ରୀନିବାସରୁ ଦୁଇ ଜଣ ଛାତ୍ରୀ ସଂକ୍ରମିତ ଚିହ୍ନଟ ହେଲେ, ଏବଂ ତାପରେ ସେଇ ବିଭାଗର ଦୁଇ ଜଣ ଯେଉଁ ଗେଷ୍ଟ ଫାକଲ୍ଟି ରହିଥିଲେ ସେମାନେ ପୁଣି ସଂକ୍ରମିତ ହେଲେ, ଅର୍ଥାତ୍ ଯେହେତୁ ସେ ବିଭାଗର ଅନେକ ଛାତ୍ରଛାତ୍ରୀମାନେ ସଂକ୍ରମିତ ଅଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ପାଖାପାଖି 170ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର କରୋନା ଟେଷ୍ଟ ମଧ୍ୟ ହୋଇଛି ବୋଲି ଯାହାକି ଏସ୍ଏମ୍ସି ପକ୍ଷରୁ ସୂଚନା ମିଳିଛି। ଗୋଟିଏ ପଟେ ଏଠି ଟେଷ୍ଟ କରାଯାଉଛି, ଏଠି ଗୋଟିଏ ପଟେ ପିଲାଙ୍କର ଯେଉଁ ପରୀକ୍ଷା ରହିଛି ତାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କ୍ଲାସ୍ ହେବ ନା ନା ହେବ ତା ଉପରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଗୋଟିଏ ପଟେ ଭାରପ୍ରାପ୍ତ ଭିସି ବା କୁଳପତି ସେ କହିଲେ କି ପରୀକ୍ଷା ହେବ ନାହିଁ, 14 ଦିନ କ୍ଲାସ୍ ବନ୍ଦ ରହିବ। ଗୋଟେ ୟୁନିଭର୍ସିଟିର ଦାୟିତ୍ୱ ଭିସିଙ୍କ କାନ୍ଧ ଉପରେ, ଭିସି ଯଦି କିଛି ନିଷ୍ପତ୍ତି ନେଉଛନ୍ତି ତାହେଲେ ଭିସିଙ୍କ ନିଷ୍ପତ୍ତି ଭିସିଙ୍କ ଉପରେ କିଏ, ଯିଏକି ଭିସିଙ୍କ ନିଷ୍ପତ୍ତିକୁ ବଦଳାଇଲେ? ଦେଖନ୍ତୁ ନିଳିମା, ସବୁଠୁ ବଡ଼ କଥା ହେଲା ଯେ ସବୁଠୁ ଯେତେବେଳେ ଆମେ ବି ଜାଣିଛୁ ଛୋଟବେଳେ ପାଠ ପଢ଼ୁଥିଲୁ ଏବଂ ଯେଉଁ ବିଶ୍ୱବିଦ୍ୟାଳୟ ଢାଞ୍ଚା ଯାହା କହୁଛି ଯେ କୌଣସି ବିଦ୍ୟାଳୟ ହେଉ ବା ମହାବିଦ୍ୟାଳୟ ହେଉ ବା ବିଶ୍ୱବିଦ୍ୟାଳୟରୁ ସେସବୁର ଯିଏ ପ୍ରିନ୍ସିପାଲ ବା ଯାହାକୁ ଆମେ ହେଡ଼ମାଷ୍ଟର ବା ଯାହାକୁ ଆମେ ଭାଇସ୍ ଚାନ୍ସେଲର କହୁଛୁ ସେମାନେ ହେଉଛନ୍ତି ତା'ର ସର୍ବେ ସର୍ବା। ସେମାନେ ସବୁ ପ୍ରକାରର ନିଷ୍ପତ୍ତି ନିଅନ୍ତି, ତାଙ୍କର ବିଶ୍ୱବିଦ୍ୟାଳୟର ବାତାବରଣ କ'ଣ ଅଛି, ତାଙ୍କ ଶିକ୍ଷାନୁଷ୍ଠାନର ସ୍ଥିତି କ'ଣ ଅଛି, ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ଶିକ୍ଷକ ଶିକ୍ଷୟତ୍ରୀ ଅଧ୍ୟାପକ ଅଧ୍ୟାପିକା ସେମାନଙ୍କର ସ୍ଥିତି ତାଙ୍କ ସବୁ ବିଷୟରେ ସେମାନଙ୍କ ପାଖରେ ଖବର ଥାଏ, ସେମାନଙ୍କ ଭଲ ମନ୍ଦ ସେମାନେ ବୁଝନ୍ତି, ସେମାନେ ସବୁ କିଛି ତାଙ୍କ ପାଖେ ଖବର ଥାଏ, ସେମାନେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଯେହେତୁ ସେ ସ୍ଥିତିକୁ ଦେଖିକି କୁଳପତି ଗତକାଲି ସନ୍ଧ୍ୟାରେ ସେ ନିଷ୍ପତ୍ତି ନେଇଥିଲେ ଏବଂ ସେ ଘୋଷଣା କରିଥିଲେ, କିନ୍ତୁ ତାଙ୍କ ଉପରେ ଯେତେବେଳେ ବର୍ତ୍ତମାନ ଚାପ ପଡ଼ିଲା ଏବଂ ଯାହାକି ସ୍ପଷ୍ଟ ଭାବରେ କଥା କୁହାଯାଉଛି ଯେହେତୁ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି ଶାଶ୍ୱତ ମିଶ୍ର, ସେ ନିହାତି ଭାବରେ ସେ ପ୍ରେସର ପକାଇ ଚାପ ପକାଇଛନ୍ତି ଏବଂ ତାପରେ ରାତାରାତି ଏହି ନିଷ୍ପତ୍ତି ବଦଳି ଯାଇଛି। କାହିଁକିନା ଆମେ କିଛି ସମୟ ପୂର୍ବରୁ ଗୋଟେ କନ୍ଭର୍ସେସନ୍ ମଧ୍ୟ ଦେଖାଉଥିଲୁ, ଗୋଟିଏ ଛାତ୍ର ଏବଂ ଗୋଟିଏ ତାଙ୍କର ଅଧ୍ୟାପକ ତାଙ୍କ ଭିତରେ ମଧ୍ୟ ସେ କଥାବାର୍ତ୍ତା ଚାଲିଥିଲା। ସେ ଛାତ୍ର ଜଣକ କହୁଛନ୍ତି ସେ ବାରମ୍ବାର କି କରୋନା ଯେହେତୁ ସଂକ୍ରମିତ ଚିହ୍ନଟ ବର୍ତ୍ତମାନ ହୋଇଛନ୍ତି ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, ସେମାନେ ବି ସନ୍ଦେହାୟନ ଅଛନ୍ତି ତାଙ୍କର ପରୀକ୍ଷା ହେବ ନା ନାହିଁ। ତା ସହିତ ସେମାନେ ଏବେ ବି ଡରୁଛନ୍ତି କି ଯଦି ସେମାନେ ଆସନ୍ତି ପରୀକ୍ଷା ଦେବା ପାଇଁ, ଯାହା ନିର୍ଦ୍ଦେଶ ରହିଛି, ଯାହା ନୋଟିଫିକେସନ ବାହାରୁଛି, ଯଦି ସେମାନେ ସଂକ୍ରମିତ ହୁଅନ୍ତି ତାହେଲେ ସେ ଦାୟିତ୍ୱ କିଏ ନେବ, ସେଥିପାଇଁ କିଏ ଦାୟୀ ରହିବ? ତେଣୁ ନିଶ୍ଚିତ ଭାବରେ ଏଠି ବୁଝି ବିଚାରି କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, କାରଣ ସବୁଠୁ ବଡ଼ କଥା ହେଉଛି ଗୋଟେ ପଟେ ପିଲାଙ୍କ ଭବିଷ୍ୟତ, ଆଉ ଗୋଟେ ପଟେ ହେଉଛି ସେମାନଙ୍କ ସ୍ୱାସ୍ଥ୍ୟ। ତେଣୁ ଆ ଭିତରେ କି ପ୍ରକାର ନିଷ୍ପତ୍ତି ନିଆଯାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ, ତା ଉପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ଇମ୍ରାନ୍, ରେକ୍ଲାମ୍ ପ୍ରତିନିଧି ଇମ୍ରାନ୍ ଖାନ୍। ସମୟ ଯାଇଛି, ରଖିବା ଅର୍ଗସ୍ ବ୍ରେକିଂକୁ ଏଇଠି। ନମସ୍କାର।